नमस्कार अर्गस वितर्क को आपन को स्वागत करुछि मु दुर्गा आशीष गेल्हा छुआ को माग पाम कथा रे अछि पंडित पुओ मांकड़ मारिले दोष नाही। प्रकृत रे मु काहा को कहूछि आपन को उदाहरण दे दउछि। रिसेंटली गोटे घटना घटीछि अनुगुल ले उपवाचस्पति तथा चारि चारि थरर अनुगुल विधायक रजनीकांत सिंह को पुओ अरुणव सिंह बर्थडे सेलिब्रेट कले सांगसाथी सहित केक् काटिले ना से सामाजिक दूरता मानिले ना कहीं भी जड़े मास्क पिंधिथिले। जो दृश्य ये दृश्य होउछि अनुगुल सहर जेउठी संध्या बेलकु ए बर्थडे पार्टी सेलिब्रेशन होउछि किंतु कहीं जानी पाले नहीं। आपण देखंतु गाइडलाइन को किभली फू करा जायछि। ये होउछंती उपवाचस्पति पुओ अर्थात रजनीकांत सिंह जी होती अनुगुल विधायक पूर्वतन मंत्री तांको पुओ अरुणव सिंह ए बर्थडे पार्टी सेलिब्रेशन करती बीजेडी नेता भी सामिल होते। ये है दृश्य नंबर एक। दृश्य नंबर दुई हे दीपाली मैडम दीपाली दास नवदास झी स्वास्थ्य मंत्री नवदास झी सी कौन कले जून 22 रे डीआरडीए सम्मिलनी कक्ष अर्थात सरकारी सम्मिलनी कक्ष रे बिना अनुमति रे पसिले कार्यक्रम कले सामाजिक दूरता को मानिले नी आईन को फू करदे आ सबुठ विड़म्बना एने एतला दिया गले परे भी झारसुगुड़ा पुलिस एक्शन नेउना आउ जहाँ को लेकिन बड़ प्रश्न उठी ताकू आज आम वितर्क आ प्रसंग रही गेल्हा छुआ को माप जो मैंने मो सहित सामिल हे सहित आपचय कर दूसरी मो सहित रे बीजेपी नेत्री रोजालीन दास सहित रे बालेश्वर वरिष्ठ आईनजीवी विजय पाणिग्राही एवं मो सहित रे संबलपुरु संबलपुर विकास मंच आवाहक देवाशीष पुरोहित आपण समस्त को स्वागत करुच्छी। रोजालीन मैडम आपण पाखक आसवाई चाहिए अनुगुल सहर से पालन होते कटकणा रही कोविड कटकणा से पालन हो बर्थडे पार्टी सेलिब्रेशन होन को मानुना यही मानुना जेहेतु बापा उपवाचस्पति मैडम रोजानी मैडम हाँ आज्ञा निहाती जेहेतु बापा जड़े शासक दल रमएलए भी अच्छा राज्य सरकार उपवाचस्पति भी अच्छा से आईन की आखटार मारी गोटे पड़िया रे विलंबित राति रे बर्थडे पालन करिसंती जोटी पुलिस पेट्रोलिंग चालूची किंतु पुलिस केमती खबर रखी पार्लानी आम ए विषय जानपर ना से आज आम अनुगुल नगर बीजेपी तरफ एसपी की देखा करूँ अनुगुल नगर सभापति नमिता दलभेणा नेतृत्व में जो राज्य कार्यकारिणी प्रतिया मिश्र थे राज्यर सेक्रेटरी सुजाता दास थे आम जा एसपी की देखा करके अभोग विषय अवगत कलु सीए कौन आम लोचन को ये आसीना तापे हम कलेक्टर को जाके देखा कलु कलेक्टर भी सही कथा कहले जे आमे कहीं ए विषय जानूना तो आम कहवाक चाहूँ जदि पुलिस पेट्रोलिंग 24 घंटा पेट्रोलिंग होउची साई मंदिर आगे गोटे खेल पड़िया रे खुलम खुला 25 रु 30 जन अच्छा जुब से मास्क ना सामाजिक दूरता ना पुणी राति जो लॉकडाउन टाइम रे से माने सेटी करी चंदी किंतु पुलिस केमिति जानी पाला नाही कि पुलिस जानी कि शासक को कहउ चंदी आपण एसपी को आ जिलापाल को भेटिले से कहले आमे जानी नाहू आपण तो तांको वीडियो देखैथिबे जे एइभली भाबे बर्थडे सेलिब्रेशन होउची जदि वीडियो देखैले से आश्वासना देले कि नै एक्शन हबो बोली आश्वासना देई चंदी जे आम पाखु के बे आसिला आमे ताकु तदंत करके विरुद्ध एक्शन नौ बोली आमको आश्वासना देखते किंतु से आश्वासना हो न हो कार्यानुषान ग्रहण हो ना से विषय भी आम जापर ना आपन को लगुना एक्शन हम बोली जेहेतु झारसुगुड़ा जून 22 रु गोटे घटना मंत्री झील विरुद्ध एफआईआर आज जाएना तो ये उच्च बाचस्पति पुह विरुद्ध हम बोली आम के अनुमान करूँ ये बड़ प्रश्न क्या साहस कोविड गाइडलाइन मानिले जदि विधायक पुह बोली दायित्व रोचे से उदाहरण सृष्टि करिया कथा किंतु से आईन को मानुना ये बापा बल से बलिया नुहंती तो आईनजीवी विजय पाणिग्राही आम सहित जोड़ी होती बालेश्वर श्रीयुक्त पाणिग्राही आपन को स्वागत करुच्ची जेतेबेले जनप्रतिनिधि निर्वाचित प्रतिनिधि लोकों समस्या को लेकिन से ही संबलपुर जाते भेटापी जिलापा
ତାଙ୍କୁ କୋଭିଡ୍ ଗାଇଡ୍ଲାଇନ୍ ମାନୁନାହାନ୍ତି ବୋଲି କହିକି ତାଙ୍କ ନାଁରେ ଏତଲା ହେଲା। କିନ୍ତୁ ଏଇଠି ଉପବାଚସ୍ପତିଙ୍କ ପୁଅ, ତା ପୂର୍ବରୁ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କ ଝିଅ, ଏମାନେ ଗାଇଡ୍ଲାଇନ୍କୁ ଖୋଲାଖୋଲି ମାନୁନାହାନ୍ତି, ଖୋଲାଖୋଲି ଏମାନେ ଉଲ୍ଲଂଘନ କରିଛନ୍ତି। କିନ୍ତୁ ତାଙ୍କ ଏଗେନଷ୍ଟରେ ଏଫଆଇଆର୍, ଜଣଙ୍କ ଏଗେନଷ୍ଟରେ ହେଇଛି ଆକ୍ସନ୍ ହେଉନାହିଁ, ଆଉ ୟାଙ୍କ ଏଗେନଷ୍ଟରେ ଏଫଆଇଆର୍ ହେଇନାହିଁ। ଏମାନେ ପାୱାରଫୁଲ ବିଜେଡ଼ି ନେତାଙ୍କ, ମନ୍ତ୍ରୀଙ୍କ ପାୱାରଫୁଲ ଯେଉଁମାନେ ଅଛନ୍ତି ନେତା, ତାଙ୍କର ପିଲା ବୋଲି ପୁଲିସ ଚୁପ୍ ରହୁଛି। ସୁତ ପାଣିଗ୍ରାହୀ ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ତ କହିବି ଆଜ୍ଞା, ଓଡ଼ିଶା ସରକାରଙ୍କର ଯେଉଁ ଆମର ଗୋଟେ ଯେଉଁ ଗଣତନ୍ତ୍ର ନ୍ୟାୟିକ ବ୍ୟବସ୍ଥାଟାକୁ ସମ୍ପୂର୍ଣ୍ଣ ଭାବରେ ନଷ୍ଟ କରିଦିଆ ସରିଛି। ବର୍ତ୍ତମାନ ଆଇନ ନାହିଁ ଆଜ୍ଞା, ଆଇନ ଆଖିରେ ଯେଉଁ ସମସ୍ତେ ସମାନ, ଏ କଥାଟାକୁ ଆଗେ ବିଜେଡ଼ି ସରକାର ଆମ ଓଡ଼ିଶାରେ ଆଗେ ତାକୁ ଭାଙ୍ଗିଦେଲେ ନିଜେ। ଆପଣ ଦେଖନ୍ତୁ, ଆପଣଙ୍କୁ ଧନ୍ୟବାଦ ଦେବି ଆପଣଙ୍କ ଚ୍ୟାନେଲକୁ ଦୁରାଶିଷ ବାବୁ, ଯେ ଅତୀତରେ ନବ ଦାସଙ୍କ ଝିଅ କିଭଳି ଜୋର ଜବରଦସ୍ତି କନଫରେନ୍ସ ହଲ୍ ଭିତରେ କଲେକ୍ଟରଙ୍କର କରିଥିଲେ, ଆଜି ଆଉ ଗୋଟେ ତାର ସ୍ପଷ୍ଟ ନମୁନା। ଆପଣ ଦେଖନ୍ତୁ, ସେ ସାହସ କରୁଛନ୍ତି କାହିଁକି ଆଜ୍ଞା? ଆପଣ ଗୋଟେ ପଟରେ ସାଧାରଣ ଲୋକଙ୍କ ପାଖରୁ ମାସ୍କ ନ ପିନ୍ଧିଲେ ବନଇଚ୍ଛା ପାଇନ 1000-10000। ଆପଣ ଦେଖନ୍ତୁ, ସାମାଜିକ ଦୂରତା ନ ରହିଲେ ସମସ୍ତଙ୍କୁ ସାଙ୍ଗେ ସାଙ୍ଗେ ବାଧି ପକାଉଛନ୍ତି, ଅଥ ସେଠି ଗୋଟେ ଖୋଲାଖୋଲି ସର୍ବସାଧାରଣ ଜାଗାରେ ସମସ୍ତଙ୍କୁ ଜଣେଇକି ବାର୍ଥଡେ ସେଲିବ୍ରେସନ୍ ହେଉଛି, ଯେଉଁଟାକି ଟୋଟାଲି ବ୍ୟାନ୍ କରାଯାଇଛି, କିନ୍ତୁ ତାର ଏପର୍ଯ୍ୟନ୍ତ ଜଣେ ଯାଇକି କହିବ, ଏକ୍ସନ୍ ନିଆଯାଇନି, ନବା ଦେଖିବା ଏସବୁ କଥା ଚାଲିଛି ଆଜ୍ଞା। ଆଠୁ ଦୁର୍ଭାଗ୍ୟ ଆଉ କ'ଣ ଅଛି ଆଜ୍ଞା? କୋଭିଡ୍ ନିୟମକୁ ନିଜେ ସରକାର ପାଳନ କରୁନାହାନ୍ତି। ଆମର ଆଇନର ଗୋଟେ ବ୍ୟବସ୍ଥା ଅଛି ଯେ ଷ୍ଟେଟ୍ ହେଉଛି ସବୁଠୁ ଆଇଡିଆଲ୍ କ୍ଲାଏଣ୍ଟ, କାହିଁକି ନା ଷ୍ଟେଟ୍ ଆଗେ ନିଜେ ଆଇନଟାକୁ ଆଗେ ପ୍ରଥମେ ସମ୍ମାନ ଦେବେ। ତେଣୁ ଯେଉଁ ଆଇନଟାକୁ ସେ ପେଣ୍ଡାମିକ୍ ଆକ୍ଟରେ ବା ଏପିଡେମିକ୍ ଆକ୍ଟରେ ଯେଉଁଟାକୁ କହୁଛନ୍ତି ଏବଂ ଅର୍ଡ଼ିନାନ୍ସ କରିକି ଜୋର ଜବରଦସ୍ତି ସେଟାକୁ ପାଳନ କରୁଛନ୍ତି ସାଧାରଣ ଲୋକଙ୍କ ଉପରେ, ସେ ସ୍ପିକରଙ୍କ ପୁଅ ହୁଅନ୍ତୁ କି ସେ ଯିଏ ବି ହୁଅନ୍ତୁ, ଯେତେ ବଡ଼ ନେତା ବି ହୁଅନ୍ତୁ, ସେ କ'ଣ ଆଇନ ଆଖିରେ ଜଣେ ଅପରାଧୀ? ତାକୁ ତୁରନ୍ତ କିନା ତାଙ୍କ ଏଗେନଷ୍ଟରେ କ୍ରିମିନାଲ୍ କେସ୍ ରେଜିଷ୍ଟର୍ କରି ତାଙ୍କୁ ଆରେଷ୍ଟ କରି ଭିତରେ ରଖିବା କଥା। ତେଣୁ ମୋର କହିବା କଥା, ଏପର୍ଯ୍ୟନ୍ତ ଏଟାକୁ କାହିଁକି ମିଡ଼ିଆକୁ ଆଲୋଚନାକୁ ଆସିବ? କାହିଁକି କାହିଁକି ସ୍ୱଚ୍ଛତା ନାହିଁ ଆଇନର? ନିହାତି ବଡ଼ କଥା, ଆଇନ ସମସ୍ତଙ୍କ ପାଇଁ ସମାନ। ସେ ଉପବାଚସ୍ପତିଙ୍କ ପୁଅ ହୁଅନ୍ତୁ, ସେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ହୁଅନ୍ତୁ, ଯେ କେହି ହୁଅନ୍ତୁ ନା ନାହିଁ, ଯଦି ଜଣେ ଜନପ୍ରତିନିଧି ଯେତେବେଳେ ଲୋକଙ୍କ ସମସ୍ୟା ନେଇକି ଯାଉଛନ୍ତି, ତାଙ୍କ ବିରୋଧରେ ଯଦି କେସ୍ ହେଇପାରୁଛି, ତାହେଲେ ଏମାନଙ୍କ ବିରୋଧରେ କାହିଁକି ହେବ ନାହିଁ? ଏମାନେ ତ ନିଜ ବ୍ୟକ୍ତିଗତ କାମ ସେଠି କରୁଥିଲେ, ଏମାନେ ତ ବର୍ଥଡେ ପାର୍ଟି ଜଣେ ସେଲିବ୍ରେଟ୍ କରୁଥିଲେ, ଆଉ ଜଣେ ନିଜ ପରିବାରର ଟ୍ରଷ୍ଟର କାର୍ଯ୍ୟକ୍ରମ କରୁଥିଲେ। ଇଏ ତ ବଡ଼ ପ୍ରଶ୍ନ ଆସୁଛି। ଆମ ସହିତ ଯୋଡ଼ି ହେଇଛନ୍ତି ଶ୍ରୀକ୍ତ ଦେବାଶିଷ ପୁରୋହିତ, ଶ୍ରୀକ୍ତ ପୁରୋହିତ ଆମେ ଆଗରୁ ବି ନବ ଦାସଙ୍କ ଝିଅ ଦୀପାଲି ଦାସଙ୍କୁ ନେଇକି ଆଲୋଚନା କରିଥିଲେ। ଏ ଯେଉଁ ଭିଜୁଆଲ୍ ଆସୁଛି ଅନୁଗୁଳରୁ, ଉପବାଚସ୍ପତିଙ୍କ ପୁଅ ବୋଲି ଆଇନକୁ ମାନିବେନି, ସେ କ'ଣ ଆଇନ ଠାରୁ ଉପରେ? ଶ୍ରୀକ୍ତ ପୁରୋହିତ ଭାଇ ନମସ୍କାର, ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଚର୍ଚ୍ଚାରେ ଆଣିଛନ୍। ପୁଣି ସେଭଳିଆ ଗୋଟେ ବିଷୟ ଯେନ୍ଟା ଅତୀତରେ ଆପଣ ଚର୍ଚ୍ଚା କରିଥିଲା, ଆପଣଙ୍କର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଝିଅ କୋଭିଡ ନିୟମକୁ ନ ମାନି ଗୋଟେ ସରକାରୀ ଅଫିସରେ ଜବରଦସ୍ତ ପଶିକି ମିଟିଂ କରିଥିଲେ, ଶହ ଶହ ସଂଖ୍ୟା ଲୋକଙ୍କୁ ଗ୍ୟାଦରିଂ କରିକି କୋଭିଡ ନିୟମକୁ ନ ମାନିକି। ଆଜି ଆପଣ ଯେନ୍ ବିଷୟ ସାମ୍ନାରେ ଆଣିଛନ୍, ନିହାତି ତମେ ଉଦ୍ବେଗପୂର୍ଣ୍ଣ ବିଷୟ, ଯେନ୍ ମାନେ ସମାଜ ପ୍ରତି ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବାର କଥା, ଗୋଟେ ସେମାନେ ଗୋଟେ ରାଜନୈତିକ ପରିବାର ସହିତ ଜଡିତ ଥିବାର ବ୍ୟକ୍ତିମାନଙ୍କର ଏଇ ପ୍ରକାର କାର୍ଯ୍ୟଶୈଳୀ କେବେ ବି ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ବିଶେଷ ଭାବରେ ଦାସଙ୍କ ଝିଅଙ୍କ କଥା କହିବା, ଦୀପାଲି ଦାସ, ଯିଏକି ଗୋଟେ ସରକାରୀ କନଫରେନ୍ସ ହଲ୍କୁ ବିନା ଅନୁମତିରେ ଗଲେ, ସେଠି କାର୍ଯ୍ୟକ୍ରମ କଲେ, କୋଭିଡ୍ ଆଇନକୁ ମାନିଲେ ନାହିଁ। ସବୁଠୁ ବଡ଼ କଥା ହେଉଛି ଯେ କୋଭିଡ୍ର ପରିଚାଳନା ଦାୟିତ୍ୱରେ ଥିଲେ ମାଜିଷ୍ଟ୍ରେଟ୍, ତାଙ୍କ ଏଗେନଷ୍ଟରେ ଏଫଆଇଆର୍ ଦେଇଛନ୍ତି, କିନ୍ତୁ ପୁଲିସ ଚୁପ୍। ତ ୟାଠୁ ବଡ଼ ବିଡ଼ମ୍ବନା କ'ଣ ହେଇପାରେ ଆଜ୍ଞା? ଯଦି ମାସ୍କ ନ ପିନ୍ଧିଲେ ଫାଇନ୍ ଦେଉଛି ଗୋଟେ ସାଧାରଣ ଲୋକ, ଯଦି ସେ ଆଇନକୁ ମାନୁନି, କୋଭିଡ୍ ଆଇନକୁ, ତାକୁ ଦଣ୍ଡ ଭୋଗିବାକୁ ପଡ଼ୁଛି, ତାହେଲେ କ'ଣ ଆଇନ ଖାଲି ସାଧାରଣ ଲୋକ ଆଉ ଗରିବ ଲୋକଙ୍କ ପାଇଁ, ଏମାନଙ୍କ ପାଇଁ ଆଇନ ନାହିଁ? ସେଇ କଥା କହିଲି ଯେ ଯେଉଁମାନେ ରାଜନୀତି କିମ୍ବା ରାଜନୈତିକ ପରିବାର ସହିତ ଜଡିତ ଅଛନ୍, ସେମାନେ ସମାଜ ପ୍ରତି ଗୋଟେ ଦୃଷ୍ଟାନ୍ତ ସୃଷ୍ଟି କରିବାର କଥା, ଯେ ନିୟମକୁ କେମିତି ସମ୍ମାନ କରାଯାଏ। ଯେନ୍ଟାକି ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରଥମ ଦିନରୁ ହିଁ କହିଛନ୍,
जे से जे केही भी हुंतु ना काहे की आमे कोविड रो गाइडलाइन जहां आसी छी ताकू आमे सम्मान देबा ओ ताकू पालन करबा अक्षर अक्षर किंतु ओ दुर्भाग्य रो विषय जे ना स्वास्थ्य मंत्री कर झियो से नियम को मानिले ना एठी उपवाचस्पति कर पुओ आज मानु विषय आज गोटे चिंताजनक स्थिति सृष्टि कर विशेषकर कहबार लगे संबलपुर सहर रे भी जिन जिनस देखुचु लॉकडाउन शटडाउन समय रे लोक जमी व्यतिव्यस्त होने ना ये नियम को लागू कर संस्था सचोटतार सहित काम करवार लगे सक्षम ना न कारण लोके मानवार स्थिति रे अछन बगिर नै लागबा सेटा भी गुटे विषय वस्तु आए चर्चार विषय आए गंभीर विषय किंतु जेन मने साधारण लोकंकर कथा आमे सेमनकर सामने रे जेन मने दृष्टांत सृष्टि करबार कथा से मने जदी ए बलिया कार्यक्रम करबे देन समाज के काना मेसेज जाउचे अनुगुल बीजेपी नेत्री रोजालीन मैडम सब बड़ कथा जे एने की कही मुह खोलू ना जहाँ जिते गणमाध्यम खबर प्रकाशित हो सारे विजुआल भी देखी सारे सब बड़ कथा ये संध्यार दृश्य पुलिस केमी जापरला ना एडे बड़ गैदरिंग हो केक कटा होची बर्थडे सेलिब्रेशन होची किंतु पुलिस जानी पारुनी ना पुलिस जानी की चुप थिला एथि पई साहस करि पारलानी जेहेतु से पावरफुल बीजेडी विधायक को पुओ उपवाचस्पति को पुओ ये रजनीकांत सिंह तांको बापा भी आदित्य सिंह भी मंत्री थिले रजनीकांत सिंह भी मंत्री थिले चार चार विधायक एई पावर जोगु डरिला की पुलिस निहाति निहाति आम तो सैया भावुचु जेहेतु पुलिस पेट्रोलिंग बारंबार करुची निरीह जो मैंने गरीब श्रेणी लोक धर मार्केट कौन से काम जाऊँगी मेडिसिन आने को जाऊँगी से पुलिस गड़े गड़े पिटुची तो ये एडे बड़ ग्यादरिंगटा केमती से जापारे आम से विषय कहूँ सी पुणी रोड उपर अच्छी कौन से गली कंदी भितर से पड़ियाटा ना पूरा साई मंदिर सामन से एडे बड़ खेल पड़िया जो भी 25-30 पिला रे से घंटा देढ़ घंटार प्रोग्राम केमी पुलिस जापारे से शिक्षक पड़ा एरिया जोटा जनगहली एरिया आम रेलवे स्टेशन जावा रास्ता किंतु पुलिस पेट्रोलिंग जदि करुले जापारे ना कि जाणी चुप पड़े से विषय वस्तु हो गला पुलिस आम भावुचु बोधे शासक दल रेहेतु गोटे एम एल ए पुओ सीए पुलिस डरिकी आरेस्ट कर फाइन आदाय कर गरीब लोकू माड़ मारी 500,000 टाँह फाइन जो भी एसपी हेदी छाती कोटिक चारिदिन ते कहे अनुगुण 36 लाख टाँग आम फाइन आदाय करूँ तो से फाइन क्या आदाय कराई गरीब निरीह लोक आदाय कराई जेहेतु ये एम एल ए पुओ से सब माफ कर दिखाई से कौन से फाइन देवे ना ये है आमर चली शासन प्रक्रिया आम जिला प्रशासन नेतृत्व में जो कलेक्टर बारंबार कहते अनुगुण कोविड गाइडलाइन यही प्रकार नियम पालन हम आई जो अनुभव सिंह आसी भी गुतुवाड़ा ग्राम रू एनएससी आसिक कर जो बेमपाल एरिया प्रत्येक दिन 8-10 जन कोविड रो पॉजिटिव पेशेंट आसुचंती सही अंचल रु आसी से अनुगुल म्युनिसिपालिटी अंचल रे कर देले किंतु पुलिस जानी पाला नाही तो आमे भाबुच नियादे पुलिस रो भी हात थाई पारे कि के खाई दिबे पुलिस भी के खाई खाई पारंती रोजालीन मैडम जो कथा कहउचंती जे जदि आपण फाइन आदाय करके क्रेडिट नौचंती एसपी महाशय ताहाले जिए एठी कोविड गाइडलाइन भांगीचंती उपवाचस्पति पुओ तांको एगेंस्ट सो मोटो एफआईआर हबो कि नाही जतेबेले विजुअल जळ जळ कहरी दिसुची मु आसीबे आइन ए दिगरे कोन कहउची सुक्त विजय पाणिग्राही अछंती सुक्त पाणिग्राही जतेबेले विजुअल आसी सारलानी सामना कु एठी पुलिस सो मोटो केस करि परिबे ना नाही आज्ञा देखु मु पूर्व खाली गोटे कथा दुर्गाशीष मैम कह मत एलाउ करूँ आपण महाभारत जहाँ होता वर्तमान आम मान्यवर मुख्यमंत्री राजत्व काल ठिया से दिन द्रौपदी की वस्त्रहरण कर समस्ते चुप रही एत बड़ निंदनीय काम होता बेले आज ठीक देखु आज्ञा से स्वास्थ्य मंत्री झील होपवाचस्पति पुओ अनुराग सिंह हूँ समस्ते बेआईन खोलाखोली उल्लंघन करुद्ध में नहीं से ओभर कन्फिडेंट अच्छा जे आम उपलब्ध क्रिमिनाल केस हम ना जेहेतु आम पाखे सिल होती आमको सिल भली सुरक्षा प्रदान करमता
ମୁଁ ଏଇଠି ତ କହିବି ଗୋଟେ କଥା, ଯଦି ସ୍ୱଚ୍ଛତା ରହିଛି ତୁରନ୍ତ କିନା ଆଗେ ଅଫେନ୍ସ ଏଗେନଷ୍ଟର କଗ୍ନିଜେନ୍ସ ନେବା କଥା, ରେଜିଷ୍ଟ୍ରେସନ ହେବ ଏବଂ ଅଫେଣ୍ଡରକୁ ସାଙ୍ଗେ ସାଙ୍ଗେ ଆରେଷ୍ଟ କରିକି ଭିତରେ ରଖିବା କଥା। ଯଦି ସାଧାରଣ ଲୋକଟା ପାଇଁ କେବଳ ଗରିବ ଏଠି ଦେଶରେ ନାହିଁ ବ୍ୟବସ୍ଥା, ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ସମସ୍ତଙ୍କ ପାଇଁ ଆଇନର ସମାନ ହେବ ଏବଂ ଆଇନ ପରିସର ଭିତରେ ସମସ୍ତେ ଆସିବେ। ମୋର କହିବା କଥା ଏଠି, ସେ ଯିଏ ବି ହୁଅନ୍ତୁ ନା କାହିଁକି, କେହି ବାଦ ପଡ଼ିବା କଥା ନୁହେଁ, କିନ୍ତୁ ଏସ୍ପି କି ଜଣେଇଲା ପରେ ବି ଏସ୍ପି ଏପର୍ଯ୍ୟନ୍ତ ଆକ୍ସନ୍ ନେଇନାହାନ୍ତି ଏବଂ ଅତୀତରେ ଯେଉଁ ନବ ଦାସଙ୍କ ଝିଅଙ୍କର ଉପରେ ଏଫ୍ଆଇଆର୍ କରିକି ବି ତାଙ୍କ ଉପରେ ମଧ୍ୟ ଅନ୍ୟ ଲିଗାଲ୍ ଆକ୍ସନ୍ ଏପର୍ଯ୍ୟନ୍ତ କରାଯାଇନି। ହ୍ୱାଇ? ଏ ସବୁର ପ୍ରଶ୍ନର ଏକମାତ୍ର ଉତ୍ତର ହେଉଛି ଯେ ଧୃତରାଷ୍ଟ୍ର ଭଳିଆ ମାନ୍ୟବର ମୁଖ୍ୟମନ୍ତ୍ରୀ ଅନ୍ଧ ହୋଇକି ବସିଛନ୍ତି, ଏବଂ ଯେଉଁ ପ୍ରଶାସକମାନେ ରହିଲେ ଏସ୍ପି ହୁଅନ୍ତୁ ବା ଚିଫ୍ ବ୍ୟୁରୋକ୍ରାଟ୍ସ ମାନେ ହୁଅନ୍ତୁ, ସେମାନେ ଅନ୍ଧଙ୍କ ପାଖରେ ଅଲଗା ଚିତ୍ର ବଖାଣିକି କେବଳ ସାଧାରଣ ଲୋକଙ୍କୁ ଶୋଷଣ କରିକି ତାଙ୍କ ପାଖରୁ କିଏ ମାସ୍କ ପିନ୍ଧିନି, କିଏ ସୋସିଆଲ୍ ଡିଷ୍ଟାନ୍ସ ମେଣ୍ଟେନ୍ କରିନି, କାହାର କିଏ ମରିକି ରହିଛି ତାହାର ଶୁଦ୍ଧିକ୍ରିୟା କରିବାର ଅଧିକା ଲୋକ ଦୁଇ ଜଣ ହେଇଗଲେ ତାକୁ ଫାଇନ୍ କରିବା, କିଏ ବାହାଘରର 50 ଜଣରୁ 52 ଜଣ ହେଇଗଲେ ତାଙ୍କୁ ଜରିମାନା କରିବା, ଏଇଥିରେ ବ୍ୟସ୍ତ ରହିଛନ୍ତି। କିନ୍ତୁ ସେ ଭୁଲି ଯାଇଛନ୍ତି ଯେ ଆଇନର ପରିସର ଭିତରେ ସମସ୍ତେ ଆସୁଛନ୍ତି ଏବଂ ଅଥଚ ଏତେ ଖୋଲାଖୋଲି ଗୋଟେ ଖେଳ ପଡ଼ିଆରେ ବାର୍ଥଡେ ସେଲିବ୍ରେସନ୍ କରାଯାଉଛି, ଅଥଚ ସେଠି କିଛି ଆକ୍ସନ୍ ନାହିଁ ବା ଏପର୍ଯ୍ୟନ୍ତ କୌଣସି କେସ୍ ରେଜିଷ୍ଟ୍ରେସନ୍ ହେଇନି। ଦୁର୍ଭାଗ୍ୟ, ଏବଂ ସବୁଠୁ ଦୁର୍ଭାଗ୍ୟ ବିଷୟ, ଓଡ଼ିଶାର ଏତେ ବଡ଼ ବଡ଼ ଚ୍ୟାନେଲ୍ ସମସ୍ତେ କହୁଛନ୍ତି ଆମର ଏତେ ଭିୱର୍ସ ଅଛନ୍ତି, ଏତେ ବଡ଼ ଚ୍ୟାନେଲ୍, ସବୁ ଚ୍ୟାନେଲ୍ ବି ଚୁପ୍ ହେଇକି ରହିଛନ୍ତି ଆଜ୍ଞା, ତାହେଲେ ଠିକ୍। ମୋତେ ତ ଲାଗୁଛି ସେଦିନର ଦ୍ରୌପଦୀର ବସ୍ତ୍ରହରଣ ଯାହା ଆଜିର ଭାରତବର୍ଷର ଭିତରେ ଓଡ଼ିଶା ଗୋଟେ ରାଜ୍ୟ ଯେଉଁଠି ଆଇନର ସମସ୍ତ ଦିଗ ବନ୍ଦ ହେଇଯାଇଛି, ସମସ୍ତେ ଅନ୍ଧ ହେଇଯାଇଛନ୍ତି ଏବଂ କେହି ଆକ୍ସନ୍ ନେବା ପାଇଁ ବଡ଼ ବଡ଼ିଆଙ୍କ ଉପରେ କାହାରି ସାମର୍ଥ୍ୟ ନାହିଁ କି ତାକତ ନାହିଁ, ଦୁର୍ଭାଗ୍ୟପୂର୍ଣ୍ଣ। ନିହାତି, ବିଜୟ ବାବୁ ବଡ଼ କଥା କହିଲେ ଯେ ଆଇନ ସମସ୍ତଙ୍କ ପାଇଁ ସମାନ, ସେ ଆଇନରେ ଉପବାଚସ୍ପତିଙ୍କ ପୁଅ ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ହୁଅନ୍ତୁ, କିନ୍ତୁ ପୁଲିସ୍ ସେଠି ଆକ୍ସନ୍ ନେଉନାହିଁ। ସରକାରୀ ଗାଇଡ଼ଲାଇନ୍ କହୁଛି ଯେ ଆପଣ ବାହାଘର କରିପାରିବେ କିନ୍ତୁ 50 ଜଣଙ୍କ ଭିତରେ ସୀମିତ ରହିବ, ଯେତେବେଳେ କ୍ରିମେସନ୍ ହେଉଛି ବା ଅନ୍ତ୍ୟେଷ୍ଟିକ୍ରିୟା ହେଉଛି 20 ଜଣଙ୍କ ଭିତରେ ସୀମିତ ରହିବ। କେଉଁ ଗାଇଡ଼ଲାଇନ୍ରେ ବର୍ଥଡେ ସେଲିବ୍ରେସନ୍ କଥା କୁହାଯାଇ ନାହିଁ? ବର୍ଥଡେ ସେଲିବ୍ରେସନ୍ କରିବା ଇଲିଗାଲ୍, ଏହା କୋଭିଡ୍ ଆଇନକୁ ଉଲ୍ଲଂଘନ କରୁଛି। ତାହେଲେ ଉପବାଚସ୍ପତିଙ୍କ ପୁଅ କେମିତି ମନେଇଲେ? ତାଙ୍କ ବାପା କ'ଣ ଜାଣିନାହାନ୍ତି ତାଙ୍କ ପୁଅ ଯାଉଛନ୍ତି ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ? ତାହେଲେ ରାଜ୍ୟର ଉପବାଚସ୍ପତି ହିସାବରେ, ଜଣେ ବିଧାୟକ ହିସାବରେ, ଜଣେ ଦାୟିତ୍ୱବାନ ନାଗରିକ ହିସାବରେ ସିଏ ତାଙ୍କ ପୁଅଙ୍କୁ ଅଟକେଇଲେ ନାହିଁ କାହିଁକି? ଏ ଉତ୍ତରଦାୟୀ ନୁହନ୍ତି କି ରଜନୀକାନ୍ତ ସିଂ, ଯିଏ ବିଜେଡ଼ିର ବିଧାୟକ? ଶ୍ରୀଯୁକ୍ତ ପୁରୋହିତ, ମୁଁ ଏ ପ୍ରଶ୍ନ ଆପଣଙ୍କୁ ପଚାରିବା ପାଇଁ ଚାହିଁବି। ତାଙ୍କ ପୁଅ ଯାଉଛନ୍ତି ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ, ବାପା ଜାଣିନାହାନ୍ତି? ଯଦି ଜାଣିଛନ୍ତି କାହିଁକି ଅଟକେଇଲେନି? ଦେଖନ୍ତୁ ଦେବାଶିଷ ଭାଇ, ସିଧା ସିଧା ବିଷୟବସ୍ତୁ ଆପଣ ଯେନ୍ ବିଷୟ ଉଠଉଛନ୍, ଏନ୍ତା ଇ କଥା ଏଇଟା କି ପୁଅର ବର୍ଥଡେ ବାପା ଜାଣିନାହାନ୍ତି, ଇଏ ବିଷୟ ଉଠେଇବାଟା ହିଁ ଗୋଟେ ବିଭ୍ରାନ୍ତି ସୃଷ୍ଟି କରିବାର ବିଷୟ। ବାପାଙ୍କର ନଲେଜରେ ହିଁ ଇଏ ବର୍ଥଡେ ସେଲିବ୍ରେସନ ହଉଥିବା ବୋଲିକିରି ମୋର କାହିଁ ପ୍ରତୀତ ହଉଛେ। ଆଉ ଯଦି ଏନ୍ତା ବିଷୟ ନୁହେଁ ତାହେଲେ ଉପବାଚସ୍ପତିଙ୍କର ପୁଅ ନିଜେ ତାମାନେ ନିୟମକୁ ମାନୁନାହାନ୍ତି ବୋଲିକିରି ନିଜେ ଉପବାଚସ୍ପତି ନିଜେ କହିବାର କଥା, ସ୍ୱତଃପୃତ ଭାବରେ ନିଜେ ଆଇନର ହାତ ଦେଖେଇବା କଥା ତାଙ୍କ ପୁଅକୁ। ଯଦି ମୋର ପୁରା ବିଶ୍ୱାସ ଅଛେ ଯେ ଉପବାଚସ୍ପତି ମହୋଦୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ମାର୍ଗଦର୍ଶନରେ ନିଶ୍ଚୟ ଥିବେ, ଆଉ ତାଙ୍କର ରାସ୍ତାରେ ସେ ନିଶ୍ଚୟ ଆଇନର ବାଟ ତାଙ୍କର ପୁଅକୁ ନିଶ୍ଚୟ ଦେଖାବେ। ରୋଜାଲିନ ମ୍ୟାଡମ୍, ଆପଣ ପାଖକୁ ଆସିବା ପାଇଁ ଚାହିଁବି। ଇଏ ଉପବାଚସ୍ପତିଙ୍କ ପୁଅ ଯିଏ ବର୍ଥଡେ ସେଲିବ୍ରେଟ୍ କଲେ, ଏବେ କରୋନା କଟକଣା, ସମସ୍ତେ ତ ଘରେ ଥିବେ, ଯେତେବେଳେ ପୁଅ ବର୍ଥଡେ ସେଲିବ୍ରେସନ୍ କରିବା ପାଇଁ ଚାହୁଁଛନ୍ତି, ବାପା କ'ଣ ଜାଣିପାରୁନାହାନ୍ତି? ସିଏ ହେଉଛନ୍ତି ଅନୁଗୁଳ ବିଧାୟକ, ତାଙ୍କର ସମାଜ ପ୍ରତି, ଅନୁଗୁଳ କନ୍ଷ୍ଟିଚୁଏନ୍ସି ପ୍ରତି, ସେଠାକାର ଲୋକଙ୍କ ପ୍ରତି କିଛି ଦାୟିତ୍ୱ ରହିଛି, କିଛି କର୍ତ୍ତବ୍ୟ ରହିଛି, କିନ୍ତୁ ତାଙ୍କ ପୁଅ ଯେଉଁ କାମ କରୁଛନ୍ତି ଏଥିରୁ ତ ସଂକ୍ରମଣର ଯଥେଷ୍ଟ ଆଶଙ୍କା ରହିଛି, କିନ୍ତୁ ତାଙ୍କ ବାପା ଏ ନେଇକି ଚୁପ୍ ରହୁଛନ୍ତି କାହିଁକି? ସିଏ ବି ସାମ୍ନାକୁ ଆସିକି କିଛି କହିବାର ଆବଶ୍ୟକତା ରହିଛି। ରୋଜାଲିନ ମ୍ୟାଡମ୍,
ହଁ ନିହାତି ତାଙ୍କ ବାପା ଯେହେତୁ ଉପବାଚସ୍ପତି ଆଉ ସେ ଦୁଇ ଚାରି ଦିନ ପରେ ଦୁଇ ଚାରି ଦିନ ତଳେ ସେ ନିଜେ କଲେକ୍ଟରଙ୍କୁ କୋଭିଡ଼ ବିଷୟରେ ମାନେ ପଚାରିଥିଲେ ଯେ ଅନୁକୂଳ ସ୍ଥିତି କ'ଣ ଏ ବିଷୟରେ ସେ ନିଜେ ନିରୀକ୍ଷଣ କରିଥିଲେ ତ ତାଙ୍କ ପୁଅର ବାର୍ଥଡେ ତାଙ୍କ ପୁଅ ଘରୁ ଆସିକି ସାତଟାରୁ ଆଠଟା ଭିତରେ ପ୍ରୋଗ୍ରାମ୍ ହେଇଛି ସେଇ ଟାଇମ୍ରେ ଆସିକି ଗୋଟେ ଖେଳ ପଡ଼ିଆରେ କରୁଛି ଆମେ ଯାହା ଭାବୁଛୁ ତାଙ୍କ ବାପା ନିହାତି ଏ ବିଷୟରେ ଅବଗତ ଥିବେ ଯେହେତୁ ସନ୍ଧ୍ୟା ଟାଇମ୍ରେ ଲକ୍ଡାଉନ୍ ଟାଇମ୍ ତ ସେ ଘରୁ ଆସିଲେ କେମିତି ବାଏ ରୋଡ଼୍ ତ ଆସିଲେ ନା ଗୁତୁମରା ଗ୍ରାମରୁ ଅନୁଗୁଳ ଡିଷ୍ଟାନ୍ସ 14 କିଲୋମିଟର ସେ ଆସିକି ଏଇଠି ପାଳନ କଲେ ତାଙ୍କ ବାପା ଯେହେତୁ ଘରେ ଉପସ୍ଥିତ ଥିଲେ ତାଙ୍କ ପୁଅ ଘରୁ କୁଆଡ଼େ ଯାଉଛନ୍ତି ଏଇ ସମୟରେ ସେ କ'ଣ ତାଙ୍କ ପୁଅକୁ ପଚାରିନଥିଲେ ଆଉ ବାପା ହିସାବରେ ତାଙ୍କର କର୍ତ୍ତବ୍ୟ ଏଇଟା ବି ରହୁଛି ଯେ ସେ ପୁଅକୁ ନିହାତି ପଚାରିଥିବେ ପୁଅ ତୁ କୁଆଡ଼େ ଯାଉଛୁ ଆଉ ସେଇଠି ସିଏ ନାହାନ୍ତି ତାଙ୍କ ବ୍ଲକ ସଭାପତି ବି ଯେଉଁ ଅଛନ୍ତି ସରୋଜ ସାହୁ ସେଠି ଅଛନ୍ତି ସିଏ ବି ବିଜେଡ଼ିର ଗୋଟେ ଇଏ ପଦପଦବୀରେ ଅଛନ୍ତି ତାଙ୍କର ଯୁବ ପ୍ରେସିଡେଣ୍ଟ ଅଛନ୍ତି କିଛି କାଉନସିଲର ଅଛନ୍ତି ତ ସେମାନେ ତ ସବୁ ବିଜେଡ଼ିର ପଦପଦବୀରେ ଅଛନ୍ତି ତ ସେମାନେ କେମିତି କୋଭିଡ଼ ଗାଇଡ଼ଲାଇନ୍ ଜାଣିନାହାନ୍ତି ଯଦି କୋଭିଡ଼ ଗାଇଡ଼ଲାଇନ୍ ସେ ଜାଣିଥିଲେ ତ ଏ ପ୍ରୋଗ୍ରାମ୍ କଲେ କେମିତି ଆଉ ସିଏ ସମାଜକୁ କ'ଣ ଦର୍ଶାଇବାକୁ ଚାହୁଁଥିଲେ ଯେ ଆମେ ଶାସକ ଦଳ ଆମେ ଯାହା ଚାହିଁବୁ କରିପାରିବୁ ସାଧାରଣ ଜନତା କରିପାରିବେ ନାହିଁ ଏହି ତାଙ୍କର ଇଣ୍ଟେନସନ୍ ଥିଲା ବୋଧେ ସେଇଥିଲାଗି ସିଏ ପୁରା ପୋଲିସକୁ ତାଙ୍କର କୌଣସି ଡର ଭୟ ନଥିଲା ଜିଲ୍ଲା ପ୍ରଶାସନକୁ ତାଙ୍କର ଡର ଭୟ ନଥିଲା ଯେହେତୁ ଆମେ ଶାସକ ଦଳର ଆମେ ଯାହା ଚାହିଁବୁ କରିଦେବୁ ଏଇଠି କେହି କିଛି ଆମର କରିପାରିବେ ନାହିଁ ସିଏ ଏହା ଭାବିକି ତାଙ୍କ ବାର୍ଥଡେ ସେଠି ପାଳନ କରିଛନ୍ତି ନିହାତି ଏଇ ଦୁଇଟି ଯାକ କେସ୍ରେ ଦୁଇ ଜଣ ଏସ୍ପିଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଛି ସେମାନେ ଜିଲ୍ଲାର ମୁଖିଆ ଯେଉଁ ପୁଲିସ ରହିଛନ୍ତି ଏସ୍ପି ଦୁଇ ଜଣ ଝାରସୁଗୁଡ଼ା ଏସ୍ପି ଏବଂ ଅନୁଗୁଳ ଏସ୍ପି ଶ୍ରୀଯୁକ୍ତ ବିଜୟ କୁମାର ପାଣିଗ୍ରାହୀ ଆମ ସହିତ ଅଛନ୍ତି ବରିଷ୍ଠ ଆଇନଜୀବୀ ଶ୍ରୀଯୁକ୍ତ ପାଣିଗ୍ରାହୀ ଆପଣଙ୍କ ଶେଷ କମେଣ୍ଟ ନେବା ପାଇଁ ଚାହିଁବି ଏ ଦୁଇ ଜଣ ଏସ୍ପି ଏଠି ସନ୍ଦେହ ଘେରରେ ଆସୁଛନ୍ତି ସାଧାରଣ ଲୋକଙ୍କ ପାଇଁ ଯେତେବେଳେ ଫାଇନ୍ କରିକି କ୍ରେଡିଟ୍ ନେଉଛନ୍ତି ପ୍ରେସ୍ ମିଟ୍ କରୁଛନ୍ତି କିନ୍ତୁ ହାତ ଯାଉନି ଆକ୍ସନ୍ ନେବା ପାଇଁ କାରଣ ଏମାନେ ପାୱାରଫୁଲ ବିଜେଡ଼ି ନେତାଙ୍କର ପୁଅ ଆଉ ଝିଅ ଆପଣ ଦେଖନ୍ତୁ ଆଜ୍ଞା ମୁଁ ତ କହିବି ଆଜ୍ଞା ଠିକ୍ ଅଛି ଆପଣ କହୁଛନ୍ତି ରଜନୀକାନ୍ତ ସିଂ ତାଙ୍କ ପୁଅକୁ କାହିଁକି ବାରଣ କଲେନି ମୁଁ କହୁଛି ଠିକ୍ ଅଛି ରଜନୀକାନ୍ତ ସିଂ ତାଙ୍କ ବାପ ପୁଅ କଣ୍ଟ୍ରୋଲରେ ନାହିଁ ସେ ତ ଆଗାମୀ ଦିନରେ ପୁଣି ସେଇଠି ବିଧାୟକ ହେବ ନା ଡାଇନେଷ୍ଟିକ୍ ରୁଲ୍ ଚାଲିବ ତେଣୁ ପୁଅକୁ ଖୁସି କରିବା ନାହିଁ କି ତା ସାଙ୍ଗସାଥିକି ଧରିକି ଖେଳ ପଡ଼ିଆରେ ସେ ବାର୍ଥଡେ ସେଲିବ୍ରେସନ୍ କଲା ବା ବର୍ଷା ପାଗ ତେଣୁ ସେଲିବ୍ରେସନ୍ ହେଲା ମୋର କହିବା କଥା ସୁପରିନଟେଣ୍ଡେଣ୍ଟ ଅଫ୍ ପୋଲିସ ଏବଂ ସେଠିକାର ଜିଲ୍ଲାପାଳମାନେ କ'ଣ କରୁଥିଲେ ଆଜ୍ଞା ଇଣ୍ଟେଲିଜେନ୍ସ ଡିପାର୍ଟମେଣ୍ଟ ଇଜ୍ ଦେୟାର ସାଙ୍ଗେ ସାଙ୍ଗେ ଏଠି ଗୋଟେ ଆରେଞ୍ଜମେଣ୍ଟ ହେଲା ଏବଂ ସେଠି ସେମାନେ ଖୋଲାଖୋଲି ଭାବରେ ଉଲ୍ଲଂଘନ କଲେ କିନ୍ତୁ ପୁଲିସ ଏପର୍ଯ୍ୟନ୍ତ ନା ତାଙ୍କୁ ବନ୍ଦ କରେଇଲା ନା ତାଙ୍କ ବିରୁଦ୍ଧରେ କୌଣସି ଏପର୍ଯ୍ୟନ୍ତ ଆକ୍ସନ୍ ହେଲା ନା କାଲିକି ବି ଆକ୍ସନ୍ ହେବ କାହିଁକି ନା ଅତୀତରେ ବି ଯେଉଁ ଯଦି ବି ପ୍ରେସରରେ ଆକ୍ସନ୍ ବି ହୁଏ କିନ୍ତୁ ଖାଲି ଗୋଟେ ଫର୍ମାଲ ଏଫ୍ଆଇଆର୍ ହେଇକି ରହିବ ଏବଂ ତାର ରେଜଲ୍ଟ ଆସିବ ବିଗ୍ ଜିରୋ ଗୋଟେ କ'ଣ ଆଜ୍ଞା ଫାଇନାଲ୍ ଫର୍ମ ସବମିଟ୍ ହେଇଯିବ ମୋର କହିବା କଥା ହେଉଛି ଆଜ୍ଞା ଆପଣମାନଙ୍କୁ ତ ମୁଁ ନିଶ୍ଚୟ ଧନ୍ୟବାଦ ଦେବି ଯେ ଏତେ ବଡ଼ ଅଘଟଣ ଘଟୁଛି ସାରା ପେଣ୍ଡାମିକ୍ ପାଇଁ ସମସ୍ତେ ଆମେ ଆତଙ୍କିତ ପ୍ରତିଦିନ ଘଣ୍ଟା ଘଣ୍ଟା ସମୟ ନଷ୍ଟ କରିକି 26,000 ଲୋକ ପାଇଁ 1900 କୋଟି ଟଙ୍କାକୁ ଆମେ ବର୍ବାଦ କରିଚାଲୁଣି ଅର୍ଥନୀତିକୁ ବର୍ବାଦ କରିଚାଲୁଣି ସାଧାରଣ ଲୋକ ଘରେ ରହିକି ରହୁ ରହୁ ସେମାନେ ଅଧାମୃତ ଅବସ୍ଥା ଧରିଲେଣି ନା ପରେ ବି ଆଜ୍ଞା ଆମେ ଖୁସି ନୁହେଁ ଆହୁରି ସେମାନଙ୍କୁ କଟକଣା କରିବା ତେଣୁ ଆଜ୍ଞା ସମସ୍ତେ ମିଳିମିଶିକି ଚାଲନ୍ତୁ କୋଭିଡ଼ ଆଇନଟାକୁ ଯେଉଁ ପେଣ୍ଡାମିକ୍ଟା ଅର୍ଡିନାନ୍ସ ହେଇଛି ତାକୁ ଲିଫ୍ଟ କରାଇଦେବା ତାପରେ ଯିଏ ଯାହା ସୁବିଧାରେ ଥିବ କରିବା କିଛି ଅସୁବିଧା ନାହିଁ କିନ୍ତୁ ମନ୍ତ୍ରୀଙ୍କ ଉପବାଚସ୍ପତିଙ୍କ ପୁଅ ପାଇଁ ବାର୍ଥଡେ ଯଦିଓ ବାର୍ଥଡେ ବିଲକୁଲ ପାଳନ କରିବାର ହିଁ ବ୍ୟବସ୍ଥା ନାହିଁ କିନ୍ତୁ କିଏ ଆଜ୍ଞା ମରିକି କାହାର ମୃତାହ କର୍ମରେ 20 ରୁ 22 ହେଲେ ପାଇନି କାହାର ବାହାଘରରେ 52 ହେଲେ 58 ହେଇଗଲେ ଅଧିକା 50 ପାର ହେଲେ ହିଁ ପାଇନି ଆଉ ସାଧାରଣ ଲୋକ ଯଦି ମାସ୍କ ନ ପିନ୍ଧିଲା ତାର ତା ପଛ ପାଖଟା ଫୁଲି ଯାଉଛି ମାଡ଼ରେ ତାପରେ ବି ଆଜ୍ଞା ଯଦି ଖୁସି ନୁହନ୍ତି ତେଣୁ ମୋର କହିବା କଥା ଯଦି ସମସ୍ତେ ମାନିବେନି କେହି ମାନିବେନି ଯଦି ମାନିବେନି ତାହେଲେ କେହି ମାନିବେନି ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ ରୋଜାଲିନ ଦାସ ଶ୍ରୀଯୁକ୍ତ ବିଜୟ ପାଣିଗ୍ରାହୀ ଏବଂ ଦେବାଶିଷ ପୁରୋହିତ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମୁଁ ଏଠି କହି ରଖିବାକୁ ଚାହେଁ ଯେ ଆଇନ ସମସ୍ତଙ୍କ ପାଇଁ ସମାନ ସେ ନବ ଦାସଙ୍କ ଝିଅ ହୁଅନ୍ତୁ ବା ରଜନୀକାନ୍ତ ସିଂଙ୍କ ପୁଅ ହୁଅନ୍ତୁ ସେ ଉପବାଚସ୍ପତିଙ୍କ ପୁଅ ହୁଅନ୍ତୁ ବା ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଝିଅ ହୁଅନ୍ତୁ କିନ୍ତୁ ସେମାନେ କୋଭିଡ଼ ଗାଇଡ଼ଲାଇନ୍କୁ ମାନିନାହାନ୍ତି ସେମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି ତ ଏଇଠି ବଡ଼ ପ୍ରଶ୍ନ ଆସୁଛି ଏବଂ ସନ୍ଦେହ ଘରରେ ଅଛନ୍ତି ଦୁଇ ଜିଲ୍ଲାର ଏସ୍ପି ଝାରସୁଗୁଡ଼ାର ଏସ୍ପି ଏବଂ ଅନୁଗୁଳର ଏସ୍ପି ତ ଏଇଠି ବଡ଼ ପ୍ରଶ୍ନ ଯେ ଆଇନକୁ ତା ବାଟରେ ଯିବାକୁ ଦେବେ କି ଏଇ ଦୁଇ ଏସ୍ପି ଏବଂ ଯେଉଁମାନେ ଅଛନ୍ତି ଯେଉଁମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି ସେମାନେ ବଡ଼ ବଡ଼ିଆଙ୍କ ଗେହ୍ଲା ପୁଅ ହୁଅନ୍ତୁ ବା ଗେହ୍ଲା ଝିଅ ହୁଅନ୍ତୁ ତାଙ୍କ ବିରୋଧରେ ଆକ୍ସନ୍ ନେବେ ତ ଏହି ପ୍ରଶ୍ନ ସହିତ ବିତର୍କକୁ ଏଇଠି ରଖୁଛି ନମସ୍କାର